ପିଲାମାନେ ମୁଁ ସୁଶ୍ରୀ ଶିକ୍ଷା ଶାସ୍ତ୍ର ଚ୍ୟାନେଲ କୁ ତୁମମାନଙ୍କୁ ସ୍ୱାଗତ। ଆଶା କରେ ତୁମମାନେ ଭଲ ପୂର୍ବ ଭିडिଓରେ ଆମେ ପଢିଥିଲୁ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ତାର ପାର୍ଟ 1 ଆମେ ପଢିଥିଲୁ, କିଛି ବାକି ରହିଯାଇଥିଲା, ଆଜି ଆମେ ଆଲୋଚନା କରିବା। ତାର ପାର୍ଟ 1 ର ଭିडिଓ ଯୋଉମାନେ ଦେଖିନ ତଳେ ଡିସ୍କ୍ରିପ୍ସନରେ ଲିଙ୍କ ଦେଇଦେବି, ଯାଇକି ଦେଖିଦେବ। ଭିडिଓ ଯାହାକୁ ଭଲ ଲାଗିବ ଗୋଟେ ଲାଇକ୍ ସେୟାର ସବସ୍କ୍ରାଇବ କରିବ, ଯାହା ମୋତେ ମୋଟିଭେଟ କରିବ। କିଛି ଜାଣିବାକୁ ଥିଲେ, କିଛି ପଚାରିବାକୁ ଚାହୁଁଥିଲେ ତଳେ କମେଣ୍ଟ କରିପାରିବ। ପଢିଥିଲୁ କି ରାବଣ ଯିଏ ଲଙ୍କାଧିପତି ରାବଣ ଦଶାନନ ଯିଏ ସେ ତାଙ୍କର ଦୁଇ କୂଟନୀତିର ବିଚକ୍ଷଣ ଆଉ ଅସୁରୀୟ ଶକ୍ତିର କଳାରେ ଯେ ମାହିର ଥିଲେ, ସେ ଦୁଇ ଜଣଙ୍କୁ ଗୁପ୍ତଚରଙ୍କୁ ସୁକ ସାରଣକୁ ପ୍ରେରଣ କରିଛନ୍ତି ଯାଇକି ଦେଖିବା ପାଇଁ ଆଗାମୀ ଯୋଜନା କଣ ଅଛି ରାମଚନ୍ଦ୍ରଙ୍କର ଏଇ ଯୁଦ୍ଧ କ୍ଷେତ୍ରରେ, କଣ କରିବାକୁ ଚାହୁଁଛନ୍ତି, ସମୁଦ୍ର ବାନ୍ଧିକି କଣ ସମୁଦ୍ରରେ ବନ୍ଧ ବାନ୍ଧିକି କେମିତି ଆସିବେ, କେମିତି ନାହିଁ, ଯୁଦ୍ଧ କେମିତି କଣ କରିବେ, ତାର ସେମାନେ ଯାଇକି ତାଙ୍କର ବାର୍ତ୍ତାକୁ ନେଇକି ଆସିବେ ଆଉ ବିଭୀଷଣକୁ ଯାଇକି ଜଣେଇଦେବେ। କଣ? ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି ବୁଝି ନ ବୁଝି କୋ ପିତା ବାଣୀ ପିତା କରିଛି। ସେ କହୁଛନ୍ତି, ଦଶାନନ କହୁଛନ୍ତି ତାଙ୍କ ସୁକ ସାରଣ ଦୁଇ ଜଣ ଗୁପ୍ତଚର କହୁଛନ୍ତି, ତମେ ଯାଇକି ବିଭୀଷଣକୁ ଯାଇକି ଆଗେ କହିବ କି ଜ୍ୟେଷ୍ଠ ଭ୍ରାତା ହଉଛନ୍ତି ପିତା ସମାନ। ତାଙ୍କର ମୁଁ ବୁଝି ନ ବୁଝିକି ତାଙ୍କୁ ପିତା କରିକି ରାଗ କରିକି କଟୁ ବାକ୍ୟ କିଛି କହିଦେଇଛି, ତାଙ୍କୁ କହିବୁ ମୋ କଥା ଧରିବନି। ମୁଁ ହଉଛି ତାର ବଡ ଭାଇ, ପିତା ସମାନ। ପିତାର ବାକ୍ୟକୁ ପିତୃ ବାକ୍ୟକୁ କିଏ କଣ ରାଗେ, କିଏ କଣ ଖରାପ ଭାବେ, କିଏ କଣ ଅଭିମାନ କରେ ପିତା ଉପରେ, ତ ମତେ ସେ ଅଭିମାନ ମୋ ଉପରେ ଯୋଉ କରିଛି ତାକୁ କହିବ, ସେ ସବୁ ଭୁଲିଯିବ। ଯାଇକି ବିଭୀଷଣକୁ ଏଇ କଥା କହିବ। ବିଭୂତି କି ଭୁଞ୍ଜୁଥିଲି ବିଭୂତି ଭୂଷଣେ ବଡ କୋଳେ ଜନମି ଶରଣ କି କାରଣ। କେଡେ ସୁନ୍ଦର କଥା କହିଛନ୍ତି। ରାବଣ ହଉଛନ୍ତି କୂଟନୀତିରେ ବିଚକ୍ଷଣ। ତ ସିଏ ଚାହିଁଛନ୍ତି କି ଯୋଉ ବିଭୀଷଣକୁ ଲଙ୍କା ଫେରେଇ ଆଣିବା ପାଇଁ। ବିଭୀଷଣ କଣ କରିଛନ୍ତି ନା, ସେ ଯେତେବେଳେ ରାମଚନ୍ଦ୍ରଙ୍କ ବିରୁଦ୍ଧରେ ଷଡଯନ୍ତ୍ର ରାବଣ କରିଛି, ମାତା ସୀତାଙ୍କୁ ହରଣ କରିଛନ୍ତି, ବିଭୀଷଣକୁ ସବୁ ଭଲ ଲାଗେ। ସିଏ ଥିଲେ ପୁଣ୍ୟାତ୍ମା, ସିଏ ଥିଲେ ମହାଜ୍ଞାନୀ, ସିଏ ଥିଲେ ଧର୍ମର ପଥରେ ଚାଲୁଥିବା ଜଣେ ବ୍ୟକ୍ତିତ୍ବ। ତ ସେଥିପାଇଁ ତାଙ୍କୁ ଏ ସବୁ ଭଲ ଲାଗିନି। ସେ ବଡ ଭାଇ ଲଙ୍କାଧିପତିଙ୍କୁ ବୁଝେଇଛନ୍ତି, ଜ୍ୟେଷ୍ଠ ଭ୍ରାତାଙ୍କୁ ବୁଝେଇଛନ୍ତି କି ଏସବୁ ଠିକ ନୁହଁ, ପର ନାରୀ ହରଣ ଏ ସବୁ ଠିକ ନୁହଁ। ରାମଚନ୍ଦ୍ର ହଉଛନ୍ତି ସ୍ଵୟଂ ଭଗବାନ, ତମେ ଭୁଲ କରୁଛ, ଭୁଲ ମାର୍ଗରେ ଯାଉଛ, ତମେ ଜଣେ ମହାପଣ୍ଡିତ ଜ୍ଞାନୀ, ତାପରେ ବି ଏତେ ନିଚ କାମ କରୁଛ, ଏ ସବୁ ବୁଝେଇଥିଲେ। କିନ୍ତୁ ଦଶାନନ କଣ କରିଥିଲେ, ସେ ତାଙ୍କୁ ଶୁଣି ନଥିଲେ, ତାଙ୍କୁ କଟୁ କଥା କହିକି ଗାଳି ଦେଇଥିଲେ। ତ ତା ଫଳରେ କଣ ହେଇଥିଲା ନା, ବିଭୀଷଣ ଯାଇକି ସତ୍ୟର ସାଥ ଦେଇକି, ଧର୍ମର ସାଥ ଦେଇକି ସେ କଣ କରିଥିଲେ, ରାମଚନ୍ଦ୍ରଙ୍କ ପାଖକୁ ଚାଲି ଯାଇଥିଲେ ଲଙ୍କା ପରିତ୍ୟାଗ କରି। ଏତେ ବଡ ରାଜମହଲକୁ ତ୍ୟାଗ କରିକି ବିଭୀଷଣ ପ୍ରଭୁ ରାମଚନ୍ଦ୍ରଙ୍କ ଶରଣ ପଶିବା ପାଇଁ ଚାଲି ଯାଇଥିଲେ ଧର୍ମ ମାର୍ଗରେ। ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ ବଡ କୋଳେ ଜନମି ଶରଣ କି କାରଣ। ଯେ ସେ କହୁଛନ୍ତି ବିଭୀଷଣ ବିଭୂତିକୁ ଭୁଞ୍ଜୁଥିଲା, ବିଭୂତି ଅର୍ଥାତ ବିଭୂତି ଭଞ୍ଜନ କରୁଥିଲା, ଅର୍ଥାତ ଏଠି ନାନା ଭୋଗ ବିଳାସରେ ରହିଥିଲା, ବିଭୂତି ଭଞ୍ଜନ କରୁଥିଲା, ନାନା ସୁଖରେ ରାଜମହଲରେ ରହୁଥିଲା। ତାକୁ ଏସବୁ ରୁଚିଲାନି, ସେ ଯାଇକି ବିଭୂତି ଭୂଷଣକୁ ଭୂଷଣକୁ ଭଞ୍ଜୁଛି। ଏଠି ଦେଖ କବି ଉପେନ୍ଦ୍ର ଭଞ୍ଜ କେଡେ ସୁନ୍ଦର କଥା କହିଛନ୍ତି। ବିଭୂତିକୁ ଭୁଞ୍ଜୁଥିଲୁ ବିଭୂତି ଭୂଷଣ, ବିଭୂତି କୁ ଭୁଞ୍ଜୁଥିଲୁ ବିଭୂତି ଭୂଷଣ। ଦୁଇଟା ବିଭୂତି ଭୂଷଣ, ଦୁଇଟା ବିଭୂତି କୁଆଡେ ଅଛି ନାଇଁ। ଫାଷ୍ଟ ଯୋଉ ବିଭୂତିକୁ ଭୁଞ୍ଜୁଥିଲୁ ଅଛି କଣ, ତାମାନେ କଣ, ନାନା ଭୋଗ ବିଳାସରେ ରହିଥିଲୁ, ଖୁସିରେ ରହିଥିଲୁ, ଆଡମ୍ବର ଜୀବନ ଯାପନ କରୁଥିଲୁ। କିନ୍ତୁ ଏ ବିଭୀଷଣ ତାକୁ ଯାଇ କହିବ କି ତୁ ନାନା ଭୋଗ ବିଳାସରେ ରହିଥିଲୁ, କେତେ ସୁନ୍ଦର ଜୀବନ ଯାପନ କରିଥିଲୁ ରାଜମହଲରେ, କିନ୍ତୁ ତୁ ତୁଚ୍ଛାଟାରେ ଏଠି ଛାଡି ଆସିକି କଣ କରୁଛୁ ନା, ବିଭୂତି ଭୂଷଣ ଭୁଞ୍ଜୁଥିଲୁ ବିଭୂତି ଭୂଷଣ। ତୁ ସବୁ କିଛି ଛାଡି ଦେଇ ଆସିକି ଭୋଗ ବିଳାସକୁ ତୁ ବିଭୂତି ଭୂଷଣକୁ ଭୁଞ୍ଜୁଛୁ। ବିଭୂତି ଭୂଷଣ ଅର୍ଥାତ କଣ, ବିଭୂତିକୁ ଯିଏ ଭୂଷଣ କରନ୍ତି, ବିଭୂତିକୁ ଯିଏ ଧାରଣ କରନ୍ତି, କିଏ? ପ୍ରଭୁ ରାମଚନ୍ଦ୍ର। ପ୍ରଭୁ ରାମଚନ୍ଦ୍ର ବିଭୂତି ଧାରଣ କରନ୍ତି, ତିଳକ ଧାରଣ କରନ୍ତି, ତ ସେଥିପାଇଁ ତାଙ୍କୁ ବିଭୂତି ଭୂଷଣ କୁହାଯାଇଛି। ତୁ ଲଙ୍କାଧିପତି କଣ କହିଛି, ତୁ କି ଶୋକ ସାରଣ, ତମେ ଯାଇକି କହିବ ବିଭୀଷଣ ତୁ ରାଜମହଲରେ ବିଭୂତି ଭଞ୍ଜନ କରୁଥିଲୁ, ନାନା ଭୋଗ ବିଳାସ ରହୁଥିଲୁ, କେଡେ ବଡ ମହଲରେ ରାଜା ଭଳିଆ ରହୁଥିଲୁ, ତୁ ଏଠି ଛାଡି ଦେଇକି ତୁ ସାମାନ୍ୟ ବିଭୂତି ଭୂଷଣ କରୁଥିବା ସେ ଲୋକଟା ଉପରେ ମାନେ ତୁଚ୍ଛା ମନ କରିକି ରାମଚନ୍ଦ୍ରକୁ ତାଚ୍ଛଲ୍ୟ କରିକି ଦଶାନନ କହୁଛି କି ସେଠି ଯାଇକି ଗୋଟେ ଯେ ବିଭୂତି ଭୂଷଣ ହେଇକି ତିଳକ ମାରିକି ଚିତା ମାରିକି ବୁଲୁଛି ଜଙ୍ଗଲ, ତୁ ତା ପାଖକୁ ଯାଇକି ଭୁଞ୍ଜୁଛୁ। ସେ କିଏ? ତୁ ଏଠି ରାଜମହଲରେ ରହିବା ଲୋକ, ତୁ ସେଠି ଯାଇ କଣ କରୁଛୁ?
ତାପରେ କଣ କହୁଛନ୍ତି, ବଡ କୋଳେ ଜନମି ଶରଣ କି କାରଣ ଯେ, ସେ କହୁଛନ୍ତି ତୁ ବଡ କୂଳରେ ଜନ୍ମ, ତୋ ଜନ୍ମ ବଡ କୂଳରେ, ତୋ ଜନ୍ମ ହଉଛି ରାବଣ ବଂଶରେ, କିନ୍ତୁ ତୁ ଏଠି ବଡ କୂଳକୁ ଛାଡି ଦେଇକି ତୁ ଯାଇକି ବିଭୂତି ଭଞ୍ଜନ ପାଖରେ ଯଦି ଶରଣ ପଶିଛୁ, କିଏ ଦରକାର, ତୋର କଣ ନାହିଁ? ଭ୍ରାତା ରାବଣ ପରି ତୋର ବଡ ଭାଇ ଅଛି, ସୁବର୍ଣ୍ଣ ଲଙ୍କାପୁର ତୋର ଅଛି, ସବୁ ଥାଇକି ତୁ ସେ ବିଭୂତି ଭୂଷଣ ପାଖ ରାମଚନ୍ଦ୍ର ପାଖରେ ଶରଣ ବସିଛୁ, ତତେ ଏଟା ଶୋଭା ପାଉନି, ତୁ କୋଉ ବଡ କୂଳ ମର୍ଯ୍ୟାଦାରେ ଜନ୍ମ ହେଇଛୁ, ତୁ ବିଭୀଷଣ ଯାଇକି ସେଠି ଶରଣ ପଶିଛୁ ତୁଚ୍ଛା ରାମଚନ୍ଦ୍ର ପାଖରେ। ଏମିତି ତାଚ୍ଛଲ୍ୟ କରିକି କଣ ଦଶାନନ ସୁକ ସାରଣକୁ ଯାଇକି କହିବା ପାଇଁ କହିଛନ୍ତି କି ବିଭୀଷଣକୁ ଏଇ କଥା ଯାଇକି ଜଣେଇଦବୁ, ତୁ କେତେ ଭୁଲ କରୁଛୁ, ତୁ ଏଠି କେଡେ ସୁନ୍ଦର ବିଳାସ ବ୍ୟସନରେ ଥିଲୁ, ସେଠି ଯାଇକି ଶରଣ ପଶିଛୁ ତା ପାଖରେ, ତତେ ଏଟା କେତେ ଶୋଭା ପାଉଛି, ତୁ ଗୋଟେ ରାଜକୀୟ ଜିନିଷ ଛାଡି ଦେଇକି ସେଠି ତା ପାଖରେ ଶରଣ ପଶିଛୁ, ତତେ ଏଟା ଶୋଭା ପାଉନି। ଏମିତି ଯାଇକି ତାଙ୍କୁ କହିବ ବୋଲି ସୁକ ସାରଣ ମାଧ୍ୟମରେ କହୁଛନ୍ତି। ତାପରେ କଣ ଅଛି ଦେଖ, ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ବାଦର ଚାଇ ପିତୃବ୍ୟ ବାହୁଡା ସୈନ୍ୟ ଯେ, ବୋଲ ଅଙ୍ଗଦକୁ ବୋଲିବ, ସେଠୁ ବିଭୀଷଣକୁ ଏସବୁ କଥା କହିଦେଇକି ପୁଣି ଆସିବ ଅଙ୍ଗଦଙ୍କ ପାଖକୁ। ଅଙ୍ଗଦ କିଏ? ଯିଏ ଥିଲେ ମହାଯୋଦ୍ଧା ବାଳିପୁତ୍ର ଅଙ୍ଗଦ। ବାଳିପୁତ୍ର ଅଙ୍ଗଦ, ତ ବାଳି କିଏ ଥିଲା? ବାଳି ହଉଛନ୍ତି ସୁଗ୍ରୀବ ବାଳି ଦୁଇ ଭାଇ। ତ ବାଳି ହଉଛନ୍ତି ଏତେ ଯୋଦ୍ଧା, ତାଙ୍କୁ ବରଦାନ ମିଳିଥିଲା ଯେ ତାଙ୍କ ସାଙ୍ଗେ ଯିଏ ଯୁଦ୍ଧ କରିବ ତାର ଅଧା ଶକ୍ତି ବାଳିଙ୍କ ପାଖକୁ ଚାଲି ଆସିବ। ରାବଣ ଯିଏ ଏତେ ବଡ ଯୋଦ୍ଧା, ରାବଣ ଯିଏ ପ୍ରଚଣ୍ଡ ନାଦ କରିକି ଯୁଦ୍ଧ କରୁଥାଏ, ରାବଣ ଯିଏ ତା ପାଖରୁ କେହି ଜିତି ପାରନ୍ତିନି, ସମସ୍ତେ ଯୋଉ ଦେବତା ଭୟଭୂତ ଥରବର ହନ୍ତି, ସେଇ ମହାଯୋଦ୍ଧା ରାବଣ ପାଖକୁ ସେ ନିଜ କାଖ ସନ୍ଧି ତଳେ ଜାକିକି ରଖିଦେଇଥିଲେ, ସିଏ ହଉଛନ୍ତି ସେଇ ବାଳି। ଆଉ ବାଳି ପୁତ୍ର ହଉଛନ୍ତି ଅଙ୍ଗଦ। ବାପା ଯଦି ପିତା ଯଦି ଏତେ ଶକ୍ତିଶାଳୀ ଥିଲେ, ଏତେ ଯୋଦ୍ଧା ଥିଲେ, ତାଙ୍କ ପୁତ୍ର କେତେ ଯୋଦ୍ଧା ହେଇନଥିବ, ଆହୁରି 2 ଗୁଣ ଯୋଦ୍ଧା ହେଇଥିବ ନା। ତ ବାଳିକୁ ଅଙ୍ଗଦ, ତମେ ସେ ବିଭୀଷଣକୁ କହିକି ଯିବ ଏ ସବୁ କଥା ଯାହା କହିଲି ମୁଁ, ପୁଣି ଯିବ ବାଳିଙ୍କ ପାଖକୁ, ବାଳିଙ୍କ ପୁତ୍ର ଅଙ୍ଗଦଙ୍କ ପାଖକୁ ଯିବ, ତାଙ୍କୁ କଣ କହିବ ନା ଅଙ୍ଗଦଙ୍କୁ କହିବ, ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ସେ କହୁଛନ୍ତି କି ଅଙ୍ଗଦଙ୍କୁ କହିବ କି ଅଙ୍ଗଦ ବୋଲ ପିତା ଶତ୍ରୁ ଭକ୍ତି ପୁଣ୍ୟ, ରାମଚନ୍ଦ୍ର ପରା ତମ ବାପାଙ୍କର ଶତ୍ରୁ, ତମ ପିତାଙ୍କର ଶତ୍ରୁ, ବାଳିଙ୍କର ଶତ୍ରୁ, ସୁଗ୍ରୀବଙ୍କ ସହ ମିଶିକି ତାଙ୍କ ସାଥ ଦେଇକି ତାଙ୍କ ସାଥିରେ ଯାଇକି ତମ ଯୁଦ୍ଧ କରିକି ତମ ପିତାଙ୍କୁ ବାଳିଙ୍କୁ ମୃତ୍ୟୁ ଦାନ କରିଥିଲେ। ସେ କହୁଛନ୍ତି ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ସେ କହୁଛନ୍ତି ତମ ପିତା ହେ ଅଙ୍ଗଦ, ତମ ପିତା ମହାଯୋଦ୍ଧା ବାଳି, ଯାହାଙ୍କର ଶତ୍ରୁ ହଉଛନ୍ତି ରାମଚନ୍ଦ୍ର, କାହିଁକିନା ରାମଚନ୍ଦ୍ର ସୁଗ୍ରୀବଙ୍କୁ ସାହାଯ୍ୟ କରିକି ତାଙ୍କ ମାଧ୍ୟମରେ ବାଳିକୁ ମରାଇଥିଲେ। ତ ତମେ ମାନେ ତମ ପିତାଙ୍କୁ ମୃତ୍ୟୁ ଦାନ କରାଇଥିଲେ, ତ ତମେ କିନ୍ତୁ ତାଙ୍କର ଶତ୍ରୁ ସାଙ୍ଗରେ ତମ ହାତ ମିଳେଇ ଦେଇଛ, ତମ ପିତାର ଶତ୍ରୁ ସିଏ ଥିଲେ, ତ ତମର ବି ତ ସେ ଶତ୍ରୁ ହେଲେ ନା। ରାମଚନ୍ଦ୍ର ଯଦି ତମ ପିତାଙ୍କର ଶତ୍ରୁ ହେଲେ, ତମର ବି ସେ ଶତ୍ରୁ, ତ ସେ ତମ ଶତ୍ରୁ ସାଙ୍ଗରେ କେମିତି ମିତ୍ରତା ବାନ୍ଧିଛ? ପିତା ଶତ୍ରୁ ଭକ୍ତି ପୁଣ୍ୟ, ତମ ପିତାଙ୍କ ଶତ୍ରୁ ଥାରେ ତମ ଭକ୍ତି କଣ ଅର୍ପଣ କରୁଛ? ଭକ୍ତି ଅର୍ପଣ କଣ କରୁଛ? ଯିଏ ତମର ଶତ୍ରୁ, ପିତାଙ୍କର ପରମ ଶତ୍ରୁ ରାମଚନ୍ଦ୍ର, ତମର ସେ ଶତ୍ରୁ ଅଙ୍ଗଦ, ତମେ କେମିତି ତାଙ୍କ ସାଙ୍ଗେ ହାତ ମିଳେଇଛ? ପିତା ଶତ୍ରୁ ପାଖରେ କଣ ତମେ ତାଙ୍କୁ ଭକ୍ତି କରୁଛ? ତମେ ଅଙ୍ଗଦକୁ ଯାଇକି ଏଇ କଥା କହିବ, ମାନେ ଏତେ କୂଟନୀତିରେ ବିଚକ୍ଷଣ ରାବଣ ଯେ, ଦଶାନନ ଯେ, ସେମାନଙ୍କ ମନରେ ରାମଚନ୍ଦ୍ରଙ୍କ ପ୍ରତି ବିଷ ଭରିଦବାକୁ ଚାହୁଁଛି, ବିଷ ମଞ୍ଜି ପୋତି ଦବାକୁ ଚାହୁଁଛି। କିଏ ମାନେ? ଯଦି ଏମାନେ ହଉଛନ୍ତି ବଡ ବଡ ଯୋଦ୍ଧା। କିଏ ନା ଅଙ୍ଗଦ। ଅଙ୍ଗଦ ହଉଛନ୍ତି ବଡ ଯୋଦ୍ଧା, ଯଦି ସେ ରାମଚନ୍ଦ୍ରଙ୍କ ପକ୍ଷ ନେଇକି ଯୁଦ୍ଧ କରିବାକୁ ଆସି କାଳେ ମୁଁ ହାରିଯିବି କି, କାଳେ ମୁଁ ବିଜୟ ପ୍ରାପ୍ତ କରିପାରିବିନି କି, ଏଇ ଭୟ ତାଙ୍କ ମନରେ ରହୁଛି। ତ ସେଥିପାଇଁ ସେ ସୁଖ ସାରଣକୁ ଚାରଣ କରିଛନ୍ତି, ପଠେଇଛନ୍ତି ଅଙ୍ଗଦ ବିଭୀଷଣ ମାନଙ୍କ ପାଖକୁ, ଯେମିତିକି ସେମାନେ ଯୁଦ୍ଧରୁ ଓହରି ଆସିକି ତାଙ୍କୁ ରାମଚନ୍ଦ୍ରକୁ କୌଣସି ସହାୟତା ଦେବେନି, ରାମଚନ୍ଦ୍ର ଏକୁଟିଆ ପଡିଯିବେ ଆଉ ମାତା ସୀତାଙ୍କୁ ଉଦ୍ଧାର କରିକି ନେଇପାରିବେନି। ତ ତାଙ୍କର ପରମ ଉଦ୍ଦେଶ୍ୟ ସେଇଆ ଥିଲା। ତ ସେଥିପାଇଁ ସେ ତାଙ୍କ ମାନଙ୍କ ମନରେ ବିଷ ମଞ୍ଜି ବୁଣି ଦବା ପାଇଁ ଏତେ ସବୁ କଥା କହୁଛନ୍ତି। ତାପରେ କଣ କହିଛନ୍ତି, ବାଦର ଚାଇ ପିତୃବ୍ୟ ବାହୁଡା ସୈନ୍ୟ, ତମେ ଏମିତି ବାଦ ରଚେଇବ, ତମେ ସୁକ ସାରଣ ତମେ ବାଦ ରଚେଇବ, ବାଦ ଅର୍ଥାତ ଷଡଯନ୍ତ୍ର କରେଇବ, ସେମାନଙ୍କ ମନରେ ବିଷ ବୁଣି ଦବ। ସୁକ ସାରଣକୁ କହୁଛନ୍ତି କି ତମେ ଅଙ୍ଗଦଙ୍କ ମନରେ ଏମିତି ବିଷ ବୃକ୍ଷ ବୁଣି ଦବ ଯେ, ଯେମିତି ଅଙ୍ଗଦ ଯାଇକି ତାଙ୍କର ସୈନ୍ୟ ସାମନ୍ତକୁ ନେଇକି ଫେରିଯିବେ, ଆଉ ଯେତେବେଳେ ଅଙ୍ଗଦ ଫେରିଯିବେ ସମସ୍ତେ ପଛଘୁଞ୍ଚା ଦେବେ, ରାମଚନ୍ଦ୍ର ଏକୁଟିଆ ପଡିଯିବେ, ଆଉ ଲଙ୍କାଧିପତି ରାବଣ ସାଙ୍ଗରେ ଯୁଦ୍ଧ କରି ଜିତି ପାରିବେନି। ସେ ସାମାନ୍ୟ ଭାବୁଛନ୍ତି ରାମଚନ୍ଦ୍ରଙ୍କୁ, ଯିଏ ରାମଚନ୍ଦ୍ର ସବୁର ଉତ୍ପତ୍ତି, ସବୁର ମୂଳ, ସବୁର ଆଦି ଅନନ୍ତ, ଯିଏକି ସମସ୍ତର ମୂଳ, ସମସ୍ତ ସତ୍ତାର ଆରମ୍ଭ ସେଇଠୁ, କିନ୍ତୁ ସେ ତାଙ୍କୁ ବୁଝେଇ ପାରିନି ସେ ଭଗବାନ ବୋଲି। ସେ ଭାବିଛି ସାଧାରଣ ମନୁଷ୍ୟ, ତାଙ୍କୁ ଯଦି ଅଙ୍ଗଦ ବିଭୀଷଣ ଏମାନେ ସାହାଯ୍ୟ
ସାହାଯ୍ୟ ନ କରିବେ ଇଏ ତୁଚ୍ଛା କଣ କରିବ, ଇଏ ହାରିଯିବ, ଇଏ ମାତା ସୀତାଙ୍କୁ ସେଠୁ ନେଇପାରିବ ନାହିଁ, ଲଙ୍କା ବିଜୟ କରିପାରିବ ନାହିଁ। ଆଜି ପାଇଁ ଏତିକି ରହିଲା। ଯଦି ଭିଡିଓଟି ଭଲ ଲାଗିଥିବ ଚ୍ୟାନେଲଟି ସବସ୍କ୍ରାଇବ କରିବ, ଯେମିତି ମୋର ସମସ୍ତ ଭିଡିଓ ତମମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ଧନ୍ୟବାଦ।